नमस्कार अर्गस अपडेट को स्वागत करुछी मुआथरे प्रथमे हेडलाइंस। राज्य रे रेकर्ड भांगिला कोरोना आक्रांतक संख्या 24 घंटा रे 8386 पॉजिटिव चिन्हट। खोर्धारु सर्वाधिक 1840 संक्रमित, सुंदरगढ़ 933, कटकरु 496। गंजाम हिंचली आसला सांघातिक अभिचोक, चिकित्सा अवहेला चलीगला रोगी जीवन। कोरोना नेगेटिव रिपोर्ट नथिबारु चिकित्सा कले नाही डाक्तर, रिपोर्ट नदे नेगेटिव कहिथिला कोविड केयर सेंटर। तृतीय पर्याय टीकाकरण आज आरंभ हेबो ऑनलाइन पंजीकरण। ओडिशा रे प्राय 2 कोटी युववर्ग को वैक्सीनेशन करबाकु लक्ष्य, धार्य समय रे टीकाकरण हेपाने आशंका प्रकाश। महामारी मुकाबिलार समीक्षा कले मुख्यमंत्री, पर्याप्त औषध अम्लजान बंदोबस्त को गुरुत्व, योजनाबद्ध भाव काम करबाकु जिलापाल एसपी को निर्देश। कार्यर तदारख कर परवर्त बैठक में जनइबे मुख्य शासन सचिव। पतारे पड़ा भद्रक चांदपाली एसआई बाबू कारनामा, अभियुक्त को खसाइबा को मोटा अंकर लांच सह मगुंट चिंगुड़ी, भाइराल अडियो को नहीं चर्चा। एवं परलोक ओडिया साहित्यर मौड़मणि पुडुचेरी आश्रम हस्पिटाल चिकित्साधीन अवस्था मनोज दासों देहांत। दीर्घ दिन धरी असुस्थ पद्मश्री और पद्मभूषण भाई सम्मान अधिकारी शोक प्रकाश कले बहु विशिष्ट व्यक्ति। आज संपूर्ण खबर को, राज्य में बढ़ी चली कोरोना संक्रमितों संख्या। गत 6 दिन धरी राज्य में 6000 अधिक संक्रमित चिन्हट होता बेले गत 24 घंटे संक्रमण सबू रेकर्ड भांगी। गत 24 घंटे राज्य 8386 जन संक्रमित चिन्हट होते। खोर्धा जिलार सर्वाधिक 1840 संक्रमित चिन्हट होते, तबे अनुगुल 347, बालेश्वर 202, बरगड़ 257, भद्रक 67, बलांगीर 358, बौद्ध 83, कटक 496, देवगढ़ 61, ढेंकानाल 21, गजपति 96, गंजाम 209, जगतसिंहपुर 129, जाजपुर 270, से परी झारसुगुड़ 433, कलाहांडी 126 जन संक्रमित चिन्हट होते। इन अधिक सूचना पाए भुवनेश्वर प्रतिनिधि दिव्यज्योति महांति जोड़े रही। दिव्य, आम गत किछि दिन जो ट्रेंड देखुलु 6000 पार करुला संक्रमण संख्या, किंतु आज तो ये सब रेकर्ड भांगी 8000 पार कर, अर्थात ये हूँ 9000 मुहाँ बोले आम कहीपर। आउ स्वास्थ्य विशेषज्ञ जहाँ आकलन करुते तो धीरे धीरे सठिक दिगरे जावाक लगी। निश्चित भाव माधुरी आप कथा कहते स्वास्थ्य विशेषज्ञ मान जो आकलन थी आकलन धीरे धीरे सत हो जाए। आज जो ट्रेंड आखिरी आपत कहते लगातार भाव में 6 दिन हम 6000 प्रा ट्रेंड रही बेले आज एका थे कोरोना लंग जम्प मारी अर्थात लंब डिया मारी। आज राज्य आपत दर्शक बंधु मान कहते 8386 संख्या चिन्हट होती, जहाँ भितर सबुठ चिंता बढ़ाई बर्तमान खोर्धा जिला। खोर्धा जिले में आज 1840 संक्रमित चिन्हट होती, कहीं खोर्धा जिले में बढ़ुची आप तार कारण खोजे जदि एटी परिसंख्या बढ़िवार मूल कारण हूँ प्रथम तो खोर्धा जिला भुवनेश्वर आसुची, अर्थात जेहेतु राज्य राजधानी एटी अनेक लोक चलप्रचल रोची, अनेक लोक जास रोच से संख्या बढ़ुची। ता सहित आप देखिए व्यावसायिक क्षेत्र हो अंपटे राजनैतिक दृष्टिकोण हो कि परिचालना दृष्टिकोण हो एटी अनेक प्रकार लोक मान समागम से संख्या बढ़ुची। अंपटे आप देखते सुंदरगढ़ हूँ कि पश्चिम ओडिशा तमाम जिला, पश्चिम ओडिशा बर्तमान स्थित संगीन अच्छी। पश्चिम ओडिशा विभिन्न जिले में बर्तमान पखापाखि 500, सुंदरगढ़ हू नुआपड़ा हू यही कि जगार स्थित आउ टे संगीन अच्छी। आज जब देखिए विशेषकर 30 जिलूर 18 जिले बर्तमान 3 अंक रही संक्रमित संख्या, ता भर 8 जिले रही 50 उपर संक्रमित संख्या। विगत 27 दिन जी आप देखिए रेकर्ड को विगत 27 दिन रेकर्ड कौन 87,499 संक्रमित चिन्हट हो सारे, जिते कि मार्च मस संपूर्ण गोटे मस भर मात्र 5000 रु कम संक्रमण चिन्हट होते, किंतु वर्तमान यही एप्रिल मसने प्राय 90,000 संक्रमण चिन्हट हो। एप्रिल मस शेष आड़ को यही संख्या हुए तो 1,00,000 पार कर आउ गोटे कथ देखिए जो परिचालना को दृष्टि रखी गत काली मुख्यमंत्री समीक्षा बैठक करते। समीक्षा बैठक में संपूर्ण भाव में मुख्यमंत्री गुरुत्व देते प्रत्येक जीवन आम मूल्यवान से मुख्यमंत्री जे प्रति जीवन रखापी आम सर्वोत्तम चेष्टा जारी रही, किंतु क्यों ना क्योंकि अंपटे अन्य दिग्वि देखिए
ଗତକାଲି ଆମେ ଯେମିତି ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ରିପୋର୍ଟ ଦେଖାଇଥିଲୁ, ରାଜ୍ୟରେ ଯେଉଁ କଥା କୁହାଯାଉଥିଲା ଯେ ସ୍ୱାସ୍ଥ୍ୟ ବିଭାଗ କହୁଥିଲା ପ୍ଲାଟୁ ସ୍ଥିତିରେ ବର୍ତ୍ତମାନ ଅଛି କରୋନା ସଂକ୍ରମଣ, ଅର୍ଥାତ୍ ଗୋଟେ ସମାନ୍ତରଳ ଗତିରେ ଯାଉଛି। ଆମେ ଦେଖାଇଥିଲୁ ଯେ କିଭଳି ଭାବରେ ଟେଷ୍ଟିଂ କମୁଛି, ଟେଷ୍ଟିଂ କମୁଥିବାରୁ ହୁଏତ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ସମାନ୍ତରଳ ଦିଗ ଆଡକୁ ଯାଉଛି, ଏକଥାକୁ ଆମେ ଦର୍ଶକ ବନ୍ଧୁମାନେ ଦେଖାଇଥିଲୁ। ଆଜି ଆପଣ ଦେଖିବେ ଏଇ ସଂଖ୍ୟା ଆମର ଯୋଉ ସନ୍ଦେହ ଥିଲା ତା ସତ ହୋଇଛି। ଆଜି ପରିସଂଖ୍ୟାନ କହୁଛି ରାଜ୍ୟରେ ଟେଷ୍ଟିଂ ଯେତିକି କମୁଛି ସେଇ ଅନୁପାତରେ ପରିସଂଖ୍ୟାନର ସ୍ଥିରତା ଆସୁଛି, ଯଦି ଟେଷ୍ଟିଂ ବଢିବ ପରିସଂଖ୍ୟାନ ବି ବଢୁଛି, ଅର୍ଥାତ୍ ଟେଷ୍ଟିଂ କୁ ବଢେଇବାର ଆବଶ୍ୟକ ରହିଛି। ବିଶେଷମାନେ କହିଥିଲେ ଯେ ରାଜ୍ୟରେ ଯେତେ ଶୀଘ୍ର ଟେଷ୍ଟିଂ ହେବ, ଯେତେ ଲୋକ ଟ୍ରେସ୍ ଆଉଟ୍ ହେଇପାରିବେ ତାଙ୍କର ଟେଷ୍ଟିଂ କରାଯିବ, ତାପରେ ଆମେ ଯାଇ କୋରୋନାକୁ ରୋକ ଦେଇପାରିବା। କେନ୍ଦ୍ର ସରକାର ମଧ୍ୟ ସେଇ ଅନୁପାତରେ ଫିଟ୍ ଟିକ୍ ଗୁରୁତ୍ୱ ଦେବା ପାଇଁ ସବୁ ରାଜ୍ୟ କହୁଛନ୍ତି, କିନ୍ତୁ ଏଠି ରାଜ୍ୟ ଯେହେତୁ ଟେଷ୍ଟିଂ କିଟ୍ର ଅଭାବ ରହିଛି, ଟେଷ୍ଟିଂ ହେଉନାହିଁ, ସେଥିପାଇଁ ସଂକ୍ରମିତ ସଂଖ୍ୟାରେ ସମାନ୍ତରଳ ଗତି ଛଅ ଦିନ ହେବ ଦେଖାଯାଉଥିଲା। ବର୍ତ୍ତମାନ ଏ ସଂଖ୍ୟା ସମସ୍ତ ଟ୍ରେଣ୍ଡ ଭାଙ୍ଗିଛି, ସମସ୍ତ ରେକର୍ଡ ଭାଙ୍ଗିଛି, ବର୍ତ୍ତମାନ 8,000ରୁ 9,000 ମୁହାଁ ହେଲାଣି। ଆଗାମୀ ଦିନରେ ଏହି ପରିସଂଖ୍ୟା ଆହୁରି ବଢିଲେ ଏହା ବେଶ୍ ଚିନ୍ତାଜନକ ହେବ। ଆକୁ ମୁକାବିଲା ପାଇଁ ସରକାର ବିଭିନ୍ନ ପ୍ରସ୍ତୁତି କରିଛନ୍ତି, କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ବିଭିନ୍ନ ମେଡିକାଲରେ ବେଡ୍ର ସମସ୍ୟା ଗୋଟିଏ ସଙ୍ଗୀନ ସ୍ଥିତି ଆଡକୁ ନେଇଯାଉଛି ଓଡ଼ିଶାକୁ। ଆଇସିୟୁର ଅଭାବ ରହିଛି ଏବଂ ଭେଣ୍ଟିଲେଟର ଅଭାବ ରହିଛି, ଏଇ ଦୁଇଟି ଜିନିଷକୁ ଯଦି ସରକାର ତ୍ୱରାନ୍ୱିତ କରିବେ ତାହା ସବୁଠୁ ବଡ ଦିଗ ହେବ ଲୋକମାନଙ୍କ ପାଇଁ, ଏବଂ ଚିକିତ୍ସା କ୍ଷେତ୍ରରେ ଅନେକ ପଦକ୍ଷେପ ମଧ୍ୟ ନେବାକୁ ପଡିବ। 2 ଦିନ ତଳେ ମୁଁ ଆପଣଙ୍କୁ କହୁଥିଲି କେନ୍ଦ୍ର ଗୃହ ସଚିବ ସମସ୍ତ ରାଜ୍ୟକୁ ଚିଠି ଲେଖି ଅବଗତ କରାଇଥିଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ, ସେଥିପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଏବେଠୁ ସଜାଡ, ଯେମିତିକି ଡାକ୍ତର ହଉ, ନର୍ସ ହଉ, ପାରାମେଡିକାଲ ଷ୍ଟାଫ ହଉ, ଏମାନଙ୍କର ମଧ୍ୟ ଆବଶ୍ୟକତା ରହିଛି, ଏବଂ ଭେଣ୍ଟିଲେଟର ଆଇସିୟୁ ବେଡ୍ର ମଧ୍ୟ ଆବଶ୍ୟକତା ରହିଛି ତାକୁ ବଢାଅ, ଏବଂ ଯେଉଁ ସବୁ ନୂଆ MBBS ପିଲା ଆସୁଛନ୍ତି ସେମାନଙ୍କୁ ମଧ୍ୟ ତୁରନ୍ତ ଟ୍ରେନିଂ ଦେଇକରି ପ୍ରସ୍ତୁତ କରି ରଖାଯାଉ, ଯେକୌଣସି ଜରୁରୀକାଳୀନ ପରିସ୍ଥିତି ସେମାନଙ୍କୁ ବ୍ୟବହାର କରିହେବ, ଏ ଦିଗରେ ମଧ୍ୟ ସମସ୍ତ ସଚେତନ କରାଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକ ଅଛି। ଅନ୍ୟପଟେ ଆପଣ ଜାଣିଛନ୍ତି ଏଇ ଯୋଉ କୋରୋନାକୁ ମାତ ଦେବା ପାଇଁ ଟୀକାକରଣକୁ ଜୋରସୋରରେ ଆଗକୁ ଆଗେଇବା ପାଇଁ କେନ୍ଦ୍ର ସରକାର ଚେଷ୍ଟା ଜାରି ରଖିଛନ୍ତି, ଏବଂ ଯେଉଁଥିପାଇଁ ମଧ୍ୟ May 1 to 44 ବୟସର ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଟୀକାକରଣ କରାଯିବ। କିନ୍ତୁ ରାଜ୍ୟରେ ଆପଣ ଦେଖିବେ ରାଜ୍ୟରେ ଏଇ ପ୍ରକ୍ରିୟାରୁ ଆମେ ବିଚ୍ୟୁତ ହେଉଛେ, ଆମର ହୁଏତ May ମାସରେ ଏଇ ଯୋଉ 18-44 ବ୍ୟକ୍ତିବିଶେଷମାନଙ୍କୁ ଆମେ ଟୀକାକରଣ କରିପାରିବା ନାହିଁ, କାରଣ ରାଜ୍ୟ ସରକାର ଯେଉଁ ପରିଚାଳନା ତ୍ରୁଟି ରହିଛି, ରାଜ୍ୟ ସରକାର ଯେଉଁଭଳି ଭାବରେ ଏହାକୁ ପରିଚାଳନା କରିବା କଥା ସେଇଭଳି ପରିଚାଳନା କରିପାରିନାହାନ୍ତି, କାରଣ ଯୋଉ କୋଭିସିଲ୍ଡ ହଉ କୋଭାକ୍ସିନ୍ ହଉ ଏଇ ଦୁଇଟି ଟୀକା ଆମ ପାଖରେ ପହଞ୍ଚିବା ପାଇଁ May ମାସରେ ହୁଏତ ଟୀକା ପହଞ୍ଚି ନପାରେ, ଏଭଳି ଆଶଙ୍କା କରିଛନ୍ତି ଖୋଦ ସ୍ୱାସ୍ଥ୍ୟ ବିଭାଗର ପରିବାର କଲ୍ୟାଣ ନିର୍ଦ୍ଦେଶକ। ତ ତାପରେ ସନ୍ଦେହ ସୃଷ୍ଟି ହେଉଛି ଯେତେବେଳେ କୋରୋନା ଏଭଳି ପିକ୍ ସମୟରେ ଅଛି, ଆମେ ଯୁବବର୍ଗ ଯେତେବେଳେ ଅଧିକ ପ୍ରଭାବିତ ହେଉଛୁ ସେହି ସମୟରେ ଯୁବବର୍ଗଙ୍କୁ ଟୀକାକରଣ କରିପାରୁନେ, କେନ୍ଦ୍ର ସରକାରଙ୍କ ନିୟମ ରହିଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦେଇଛନ୍ତି, ତାପରେ ଯଦି ଟୀକାକରଣ କରି ନ ପାରୁଛି ତାହେଲେ ଯଦି କିଛି ଭୟଙ୍କର ପରିସ୍ଥିତି ହୁଏ ତା ପାଇଁ ଦାୟୀ କିଏ ରହିବ, ଏଭଳି ଅନେକ ଆଶା ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି। ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି, ଯୋଉ କଥା କହୁଥିଲେ ଯେ ଆପଣ କୋଭିଡ ପରିଚାଳନା କଥା, ସରକାର ତ କହୁଛନ୍ତି କୋଭିଡ ପରିଚାଳନା ସଠିକ ଦିଗରେ ଚାଲିଛି, କିନ୍ତୁ ଆମେ ତ ଦେଖୁଛୁ ଗୋଟିଏ ପଟେ ଲୋକେ ସଚେତନ ନାହାନ୍ତି, ଆମେ ଦେଖୁଛୁ ଅନେକ ରାଜନୈତିକ ସମାବେଶ ମଧ୍ୟ ଲୋକେ କରୁଛନ୍ତି, ଖୋଦ ଶାସକ ଦଳର କର୍ମୀମାନେ ମଧ୍ୟ କରୁଛନ୍ତି, ଏସବୁ ଭିତରେ କୋଉଠି ନା କୋଉଠି ସଚେତନତାର ଅଭାବ ରହିଯାଉଛି କି? ଦେଖନ୍ତୁ ଆପଣ ଦେଖିବେ 2020 ଯେଉଁଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା ତାଠୁ ବର୍ତ୍ତମାନ ଭୟଙ୍କର ସ୍ଥିତି ଅଛି, କିନ୍ତୁ ଲୋକମାନେ ସେତିକି ସଚେତନ ହେଇପାରୁନାହାନ୍ତି, କାରଣ ଲୋକମାନେ ଟିକେ ହାଲକା ଭାବେ ନେଇଯାଇଛନ୍ତି କୋରୋନାକୁ ବର୍ତ୍ତମାନ, କାରଣ ଆପଣ ଦେଖିବେ 2020 ଯଦିଓ ଅନେକ ଲୋକଙ୍କର ମୃତ୍ୟୁହାତ ହୋଇଥିଲା କିନ୍ତୁ ସଂକ୍ରମଣ ସ୍ଥିତି ଏତେ ସଙ୍ଗୀନ ନଥିଲା, କିନ୍ତୁ ଏଇ ଯୋଉ 2021 ସଂକ୍ରମଣ ସ୍ଥିତି ଟିକେ ଅଧିକ ସଙ୍ଗୀନ ଅଛି, ଏକଥାକୁ ଲୋକ ଆଜି ପର୍ଯ୍ୟନ୍ତ ବୁଝିପାରି ନାହାନ୍ତି, ଯେଉଁଥିପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି। ମହାରାଷ୍ଟ୍ର ହେଉ, ଦିଲ୍ଲୀ ହେଉ, କିମ୍ବା ଗୁଜୁରାଟ ହେଉ, ଉତ୍ତରପ୍ରଦେଶ ହେଉ, ପଞ୍ଜାବ, ଏସବୁ ଜାଗାରେ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି ତାକୁ ଦେଖିକି ଓଡ଼ିଶା ଲୋକ ସଚେତନ ହେବାର ଆବଶ୍ୟକ ରହିଛି, ଏବଂ ଓଡ଼ିଶା ସରକାର ମଧ୍ୟ ସେସବୁ ସ୍ଥାନକୁ ଦେଖି ତାଙ୍କ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଦେଖି ନିଜର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବାର ଆବଶ୍ୟକ ରହିଛି, କାରଣ ସେଠି ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ଆମର ସେଇଭଳି ସଂକ୍ରମଣ ଯେ ଚିହ୍ନଟ ହୁଅନ୍ତି ତାକୁ ମୁକାବିଲା କରିବା ପାଇଁ ସରକାରଙ୍କ ପାଖରେ ଆକ୍ସନ ପ୍ଲାନ ନାହିଁ, ସରକାର ସେଭଳି ଆକ୍ସନ ପ୍ଲାନ ନେଇ ନାହାନ୍ତି କି ସରକାର ସେଭଳି ଆକ୍ସନ ପ୍ଲାନ କରିପାରିବେ ନାହିଁ, କାରଣ ସେମାନଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମି ବେଶ ସୁଦୃଢ଼ ରହିଛି, ତାପରେ ବି ସେମାନେ କେଉଁ ନା କେଉଁଠି କାଠିକ ପାଠ ହେଇଯାଉ ସେମାନଙ୍କ ପାଇଁ କୋରୋନା ମୁକାବିଲା କରିବା ପାଇଁ। ତ ଆମର ଏଭଳି ଦୁର୍ବଳ ଭିତ୍ତିଭୂମି ଭିତରେ ଯଦି ସେଇ ସ୍ଥିତି ଉତ୍ପନ୍ନ ହୁଏ ତାହେଲେ ଆମର ଏଠି ଅନେକ ଲୋକଙ୍କର ଜୀବନ ଯିବ, ଏକଥା କହିବା ଗୋଟେ ପ୍ରକାର ଅସମ୍ଭବ ନୁହେଁ, ତ ତାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ଆକ୍ସନ ପ୍ଲାନ ଆପଣାଇବା ଦରକାର, ଏବଂ ଯେଉଁମାନେ ନେତା ମନ୍ତ୍ରୀ ରହୁଛନ୍ତି, ଯେଉଁମାନେ ଜନପ୍ରତିନିଧି ରହୁଛନ୍ତି, ସେମାନଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ସେମାନେ କିଭଳି ଲୋକଙ୍କୁ ସଚେତନ କରାଇବେ, ଯଦି ସେମାନେ ଲୋକଙ୍କୁ ଏଭଳି ଏକାଠି କରିବେ, ଏକତ୍ରିତ କରାଇବେ, ସମାଗମ କରାଇବେ, ସେଉଠୁ ହିଁ କୋଭିଡର ପ୍ରତ୍ୟେକଟି ଭୟାବହତା ଉତ୍ପନ୍ନ ହେବ, ଏକଥାକୁ ନଜରଅନ୍ଦାଜ କରିବାଟା ଠିକ୍ ନୁହେଁ। ସ୍ୱାସ୍ଥ୍ୟ ବିଷୟମାନେ କହୁଛନ୍ତି ଜନପ୍ରତିନିଧି ମାନେ ହୁଅନ୍ତୁ କିମ୍ବା ସରପଞ୍ଚଟିଏ ହଉ ପଛେ ସେମାନଙ୍କର ଦାୟିତ୍ୱ ରହୁଛି ସେମାନେ ଲୋକମାନଙ୍କୁ ସଚେତନ କରାଇବେ,
ସେମାନଙ୍କର ଦାୟିତ୍ୱ ଭୁଲିବାଟା କଦାପି ଠିକ ନୁହେଁ। ଏଠାରେ ଦାୟିତ୍ୱହୀନତା ଆଉ ଗୋଟେ ସାମ୍ନାକୁ ଆସୁଛି ଯେ ଯେଉଁମାନେ ଜନପ୍ରତିନିଧି ଲୋକପ୍ରତିନିଧିଙ୍କର ଏଭଳି କାର୍ଯ୍ୟକଳାପ ତ କୋଉଟା କୋଉଠି ଅନେକ କିଛି ପ୍ରଶ୍ନ ଆସୁଛି। ଦିବ୍ୟ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆମେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛୁ, ରେଳ ଷ୍ଟେସନ କଥା କୁହାଯାଉ ବା ବସ୍ ଷ୍ଟାଣ୍ଡ କଥା କୁହାଯାଉ ବା ଛକ ଛକରେ ଲୋକମାନେ ଯେଉଁଟାକି ଗ୍ୟାଦରିଂ କରୁଛନ୍ତି, କୁହାଯାଉଛି ଯେ ଆମେ ତିନିରୁ ଚାରି ଜଣ ଏକାଠି ରହିପାରିବାନି। କିନ୍ତୁ ଆମେ ଦେଖିଛୁ ରେଳ ଷ୍ଟେସନ ଚିତ୍ର ଦେଖୁଛୁ ଯେ ଲୋକେ ସେଠାରେ ତ ସାମାଜିକ ଦୂରତା ମାନିବା ଦୂରର କଥା, ଲୋକଙ୍କ ମୁହଁରେ ମାସ୍କ ବି ରହୁନାହିଁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଖୋର୍ଦ୍ଧା ଜିଲ୍ଲାର ଉଦାହରଣ ନେଇଯାଆନ୍ତୁ। ଖୋର୍ଦ୍ଧା ଜିଲ୍ଲାରେ ଏଇ ଯୋଉ ସ୍ଥିତି ଅଛି, ତାପରେ ବି ଲୋକେ ଯଦିଓ ସରକାର ଏଠି ନାଇଟ କର୍ଫ୍ୟୁ କରୁଛନ୍ତି, 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ରହୁଛି, କିନ୍ତୁ ଦିନବେଳା ଯେଉଁଭଳି ଗହଳି ଜମୁଛି, ମାଛ ମାର୍କେଟ ହେଉ, ପରିବା ମାର୍କେଟ ହେଉ, କିମ୍ବା ବିଭିନ୍ନ ସପିଂ ମଲ୍ ହେଉ, ବିଭିନ୍ନ ଦୋକାନ ବଜାରରେ ଯେଭଳି ଗହଳି ଜମୁଛି, ତାକୁ ଦେଖିଲେ ଲାଗୁଛି ଲୋକମାନଙ୍କ ଭିତରେ ଭୟ ଏପର୍ଯ୍ୟନ୍ତ ଆସୁନାହିଁ। ଏବଂ ଯେତେବେଳେ ଗଣମାଧ୍ୟମ ମଧ୍ୟ ଖବର ଦେଖେଇବାକୁ ଚେଷ୍ଟା କରୁଛି, ଲୋକମାନେ କହୁଛନ୍ତି ଗଣମାଧ୍ୟମ କିଛି ଅଧିକ ଦେଖେଇବାକୁ ଚେଷ୍ଟା କରୁଛି, ଲୋକମାନେ ପ୍ୟାନିକ୍ କରୁଛି। କିନ୍ତୁ ଆପଣ ଦେଖନ୍ତୁ ଯେଉଁ ସ୍ଥିତି ଆଜି ଉତ୍ପନ୍ନ ହେଉଛି, ତାକୁ ନେଇ ଲୋକମାନେ ସଚେତନ ହେବାର ନିହାତି ଆବଶ୍ୟକ ରହିଛି। ଖୋର୍ଦ୍ଧା ଜିଲ୍ଲା ଗୋଟେ ଉଦାହରଣ ଆମ ପାଇଁ। ଖୋର୍ଦ୍ଧା ଜିଲ୍ଲାର ଏଇ ଯୋଉ ପ୍ୟାନିକ୍ ସିଚୁଏସନ୍, ଖୋର୍ଦ୍ଧା ଜିଲ୍ଲାର ଯୋଉ ଆଲାର୍ମିଂ ସିଚୁଏସନ୍, ଆକୁ ଦେଖିଲେ ଅନ୍ୟ ଜିଲ୍ଲାମାନେ ମଧ୍ୟ ଗୋଟିଏ ଆକଳନ କରିବାର ଆବଶ୍ୟକ ରହିଛି ଯେ ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ ଆମେ ମାର୍ଚ୍ଚ ମାସ ଦେଖିବା, ସେତେବେଳେ 20ରୁ 30 ଅତି ବେଶୀରେ 50 ସଂକ୍ରମଣ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ଏ ସଂଖ୍ୟା 2000 ମୁହାଁ ହେଲାଣି। ଗୋଟିଏ ମାସ ଭିତରେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଗଲା, ଅର୍ଥାତ୍ ଏତେ କମ ସମୟ ଭିତରେ ଏଇ ଯୋଉ ସ୍ଥିତି ଉତ୍ପନ୍ନ ହେଇଛି, ସେଥିପାଇଁ କେବଳ ସାଧାରଣ ଲୋକ ଏବଂ ସରକାରଙ୍କ ଯୋଉ ଦାୟିତ୍ୱ ରହିବାର, ସରକାର ତାଙ୍କ ଦାୟିତ୍ୱ ଠିକ ତୁଲେଇଲେନି ଏବଂ ସାଧାରଣ ଲୋକ ମଧ୍ୟ ଏହାକୁ ଅଜ୍ଞାନ କରିଦେଲେ, ଅବହେଳା କରିଦେଲେ, ଯେଉଁଥିପାଇଁ ଆଜି ଏ ସ୍ଥିତି ଉତ୍ପନ୍ନ ହେଇଛି। ଏବଂ ଅନ୍ୟପଟେ ଭୁବନେଶ୍ୱରକୁ ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର କଥା ଦେଖିଦିଅନ୍ତୁ। ଭୁବନେଶ୍ୱର ଗତକାଲି 700 ଉର୍ଦ୍ଧ୍ୱ ସଂକ୍ରମଣ ଚିହ୍ନଟ ହୋଇଥିଲେ, ଆଜି ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ 1840 ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ତା ଭିତରୁ ଆକଳନ କରାଯାଉଛି କେବଳ ଭୁବନେଶ୍ୱର ହୁଏତ 1200 କିମ୍ବା 1500 ସଂକ୍ରମଣ ଥିବେ, ଅର୍ଥାତ୍ ଭୁବନେଶ୍ୱର ସ୍ଥିତି ସଙ୍ଗୀନ ବର୍ତ୍ତମାନ ଅଛି। ଆକୁ ଦୃଷ୍ଟିରେ ରଖି ସରକାର ଯାହା ଦାୟିତ୍ୱ ଦେଇଛନ୍ତି, ଯିଏ ରହିଛନ୍ତି ବରିଷ୍ଠ ଅଧିକାରୀ ଅନୁଗର, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ସହିତ ଜଣେ ଆଉ ଜଣେ IAS ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ତାପରେ ବି କେଉଁ ନାହିଁ କୋଉଠି ସରକାର ଏ ଦିଗରେ ସଫଳ ହୋଇପାରୁନାହାନ୍ତି ଭୁବନେଶ୍ୱରରେ କୋଭିଡ ମୁକାବିଲା କରିବା ପାଇଁ। ବର୍ତ୍ତମାନ ବିଶେଷ କରି ଭୁବନେଶ୍ୱରରେ ଆପଣ ଦେଖିବେ କୋଭିଡ ଟେଷ୍ଟ ଯେଉଁଭଳି ରହିଛି, ଯେଉଁ ହାର ରହିଛି, ତାକୁ ଆହୁରି ବଢେଇବାର ଆବଶ୍ୟକ ରହିଛି। ଏଠି ସରକାର କହୁଛନ୍ତି କ୍ଲଷ୍ଟର ୱାଇଜ ଟେଷ୍ଟ କରାହଉଛି, ଯେଉଁମାନେ ପଜିଟିଭ ଆସୁଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଥିବା 20-30 ଜଣ ବ୍ୟକ୍ତିଙ୍କୁ ଟେଷ୍ଟିଂ କରାହଉଛି, କିନ୍ତୁ ବିଶେଷଜ୍ଞମାନଙ୍କ ରିପୋର୍ଟ କହୁଛି ଜଣେ ବ୍ୟକ୍ତି ଅତି କମରେ 400ରୁ 450 ଲୋକଙ୍କୁ ସଂକ୍ରମିତ କରିବାର କ୍ଷମତା ରଖୁଛନ୍ତି ଏଇ ଯୋଉ ଦ୍ୱିତୀୟ ଲହରରେ। ତ ତାକୁ ଦୃଷ୍ଟିରେ ରଖି ସରକାର ଟେଷ୍ଟିଂକୁ ଆହୁରି ବଢେଇବାର ଆବଶ୍ୟକ ରହିଛି, ଏବଂ ଯେତେ ଲୋକ ଟେଷ୍ଟିଂ ହେବେ, ଟ୍ରେସିଂ ହେବେ, ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଇପାରିବ, ତାପରେ ଯାଇ ଆମେ କୋରୋନାକୁ ମୁକାବିଲା କରିପାରିବା, ନହେଲେ ସଂକ୍ରମଣ ଆହୁରି ବଢି ଚାଲିଥିବ। ସଂକ୍ରମଣ ଆହୁରି ବଢି ଚାଲିଥିବ ଆଉ ଏସବୁ ଭିତରେ ସାଧାରଣ ଜନତା ଯେଉଁମାନେ ରହିଛନ୍ତି, ସାଧାରଣ ଲୋକଙ୍କୁ ବର୍ତ୍ତମାନ ସମୟରେ ସଚେତନତା ହେବାର ଆବଶ୍ୟକତା ରହିଛି ଏବଂ ସରକାର ମଧ୍ୟ ନିଜ ପକ୍ଷରୁ ତ୍ୱରିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କୋଭିଡ ନେଗେଟିଭ କହିଲା ପରେ ବି ଚିକିତ୍ସା କଲେନି ଡାକ୍ତର, ଚିକିତ୍ସା ଅବହେଳାରୁ ଚାଲିଗଲା ରୋଗୀଙ୍କ ଜୀବନ, ଏପରି ସାଂଘାତିକ ଅଭିଯୋଗ ଆସିଛି ହିଞ୍ଜିଳିରେ। ହିଞ୍ଜିଳି କାଟୁ ଉପଖଣ୍ଡ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେରଗଡ଼ ବ୍ଲକ କାଚଖଣ୍ଡେ ଗ୍ରାମର ସୁନିତା ସେଠୀଙ୍କ ଶରୀର ହଠାତ୍ ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ହିଞ୍ଜିଳି କାଟୁସ୍ଥିତ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର କୋଭିଡ ରିପୋର୍ଟ ନେଗେଟିଭ ମୌଖିକ ଭାବେ କହିଲା ପରେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ରୋଗୀଙ୍କୁ ଚିକିତ୍ସା କରିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କେତେ କାକୁତି ମିନତି ହେଲା ପରେ ମଧ୍ୟ ଡାକ୍ତର ଦେଖିଲେ ନାହିଁ, କେବଳ କୋଭିଡ ରିପୋର୍ଟ ଆଣିବାକୁ ବାଧ୍ୟ କରିଥିଲେ, କିନ୍ତୁ କୋଭିଡ କେୟାରରେ ରିପୋର୍ଟ ଦେଇନଥିଲେ, କେବଳ ରିପୋର୍ଟ ନେଗେଟିଭ ବୋଲି କହିଦେଇଥିଲେ, ତେଣୁ ରିପୋର୍ଟ ଦେଖାଇବା ସମ୍ଭବ ହୋଇନଥିଲା। ଆଉ ଉପଖଣ୍ଡ ଚିକିତ୍ସାଳୟରେ କେବଳ ଅକ୍ସିଜେନ୍ ଟିକେ ଦେଇ ଚୁପ୍ ରହିଯାଇଥିଲେ। ଅନ୍ୟପଟେ ଡାକ୍ତର କହିଛନ୍ତି ଯେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି, ସେ ଗୁରୁତର ଥିଲେ ତେଣୁ ତାଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଆପଣ ଜାଣିଛନ୍ତି ବର୍ତ୍ତମାନ କୋଭିଡ ସିଚୁଏସନ୍ରେ ପ୍ରଥମରେ ଡକ୍ଟର ଦେଖିବା ପୂର୍ବରୁ ପ୍ରଥମେ କୋଭିଡ ଟେଷ୍ଟ କରନ୍ତି। କୋଭିଡ ଟେଷ୍ଟ କଲା ପରେ ବର୍ତ୍ତମାନ ନେଗେଟିଭ ରିପୋର୍ଟ ମୌଖିକ ଭାବେ କହିଦେଲେ, କିନ୍ତୁ ତାପରେ ଏଠିକି ପଠାଇଦେଲେ। ଏଠିକି ଆସିଲା ପରେ ଅକ୍ସିଜେନ୍ ଲଗାଇଲେ। ମୁଁ କେତେ ରିକ୍ୱେଷ୍ଟ ହେଇକିରି ଏଠି ବର୍ତ୍ତମାନ ସାର୍ 5ଟାରୁ ଗାଁରୁ ଆମ୍ବୁଲାନ୍ସ ଯୋଗେ ଆସିଲେ, ଏଠି ବର୍ତ୍ତମାନ 6:45ରେ ପହଞ୍ଚିଲୁ ସାର୍। 6:45 ପରେ ଆମର ବର୍ତ୍ତମାନ ଡକ୍ଟରକୁ ବହୁତ ନେଉରା ହେଲି ସାର୍, ବୁଝିଲେ।
ମୁଁ ବୋଲି ସାର୍ ସାଲାଇନ୍ ଦିଅନ୍ତୁ, ପେସେଣ୍ଟଟି ବଞ୍ଚିଯିବ ସାର୍ ସାଲାଇନ୍ ବୋଲେ ନାଇଁ ତାର କୋଭିଡ୍ ରିପୋର୍ଟ, ସାର୍ କୋଭିଡ୍ ରିପୋର୍ଟ ନେଗେଟିଭ୍ ଆସିଛି, ଆମେ ବି ଗୋଟେ NGOରେ ଆୱାରନେସ୍ ଭାବେ କାମ କରୁଛୁ, ଆମ ବି ଗୋଟେ ପରିବାର ଅଛି ସାର୍, ଆମେ ଯଦି କୋଭିଡ୍ ପଜିଟିଭ୍ ହେଇଥାନ୍ତା ଆମେ ବି ଛୁଇଁ ନଥାନ୍ତୁ, ବାପା ବି ପୁଅକୁ ଛୁଇଁବନି ସାର୍। ନାଇଁ ଆକ୍ଚୁଆଲି କ'ଣ ନା, ଯେଉଁ ପେସେଣ୍ଟଟା ଆସିଥିଲେ ବହୁତ କ୍ରିଟିକାଲ୍ କଣ୍ଡିସନ୍ ଥିଲା, ବହୁତ କ୍ରିଟିକାଲ୍ କଣ୍ଡିସନ୍, ମାନେ ଏ ଯେ ସେ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା, ଆମେ ଆସୁ ଆସୁ ସଙ୍ଗେ ସଙ୍ଗେ ହିଁ ଅକ୍ସିଜେନ୍ ଲଗାଇଲୁ, ସଙ୍ଗେ ସଙ୍ଗେ ମାନେ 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 ୱିଦିନ୍ 5 seconds ଭିତରେ ଅକ୍ସିଜେନ୍ ଲଗାହେଇଛି। କିନ୍ତୁ ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଥିଲା, ସେ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା, କିନ୍ତୁ ଅକ୍ସିଜେନ୍ ଲାଗିବା ଭିତରେ ହିଁ ତା'ର ଡେଥ୍ ହେଇଛି। ସେ ଆସିବାର ଗୋଟେ 15 to 20 minutes ହେବ, 20 minutes ହେବ, ଆମେ କ'ଣ କଲୁ ତାକୁ ମାନେ ଯେଉଁ ପେସେଣ୍ଟ କହିଲୁ କି ଆପଣ ଯଦି ଟେଷ୍ଟ କରୁଛନ୍ତି, ଓ ନା ଆମର ପୁରୁଣା ମେଡ଼ିକାଲକୁ ଯାଇଥିଲେ, ପୁରୁଣା ମେଡ଼ିକାଲରେ ଯାଇକରି ସେଇଠି ଟେଷ୍ଟ କରି ଆସୁଛନ୍ତି, ଆମେ କହିଲୁ ଯଦି ଟେଷ୍ଟ କରୁଛନ୍ତି ସେ ରିପୋର୍ଟଟା ଆଣନ୍ତୁ, ଏଇ କହିଲୁ ତାଙ୍କେ ଆମେ ଅକ୍ସିଜେନ୍ ଲଗାଇଛୁ, ଟ୍ରିଟମେଣ୍ଟ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ତାଙ୍କ ଆସିବା ଭିତରେ ମାନେ ରିପୋର୍ଟ ଧରି ଆସୁଛନ୍ତି, ଆସିବାର ଗୋଟେ 2-3 minutes ଭିତରେ ତା'ର ଡେଥ୍ ହେଇଛି। ଆମ ସହିତ ବ୍ରହ୍ମପୁର ଆମ ପ୍ରତିନିଧି ପୀତାମ୍ବର ନାହକ ଆମ ସହିତ ଯୋଡ଼ି ରହିଛନ୍ତି। ପୀତାମ୍ବର, ଏଠାରେ ଆସୁଛି ପୁଣି ଥରେ ଚିକିତ୍ସା ଅବହେଳାର ଚିତ୍ର ଆସିଲା, ଆଉ ଚିକିତ୍ସା ଅବହେଳାରୁ ଏଠାରେ ରୋଗୀଙ୍କ ଜୀବନ ଚାଲିଗଲା, ଇଏ ପୁରାପୁରି ଘଟଣାକ୍ରମ କ'ଣ ରହିଥିଲା ପ୍ରଥମେ ଜାଣିବାକୁ ଚାହିଁବୁ। ବ୍ଲକର ଯୋଉ ମହିଳା ଜଣକ ଅଛନ୍ତି, ସେ କୌଣସି ଗୋଟେ ଠାକୁର କାମରେ ଉପବାସରେ ରହିଥିଲେ, ତାପରେ ତାଙ୍କ ପରିବାର ଲୋକ କହିବା ଅନୁଯାୟୀ ତାଙ୍କର ଯେହେତୁ ଜଳୀୟ ଅଂଶ ବଡିରେ କମିଯାଇଥିଲା ତ ତାଙ୍କୁ ଦୁର୍ବଳ ଲାଗିଲା, ତ ସେଥିପାଇଁ ସେ ପ୍ରଥମେ ଯେହେତୁ ବର୍ତ୍ତମାନ କୋଭିଡ୍ ଚାଲିଛି ଆଉ କୋଭିଡ୍ ପ୍ୟାଣ୍ଡାମିକ୍ ପିରିୟଡ୍ରେ ସେ ବର୍ତ୍ତମାନ ସେ ହିଞ୍ଜିଲି କାର୍ଡ ସ୍ଥିତ କୋଭିଡ୍ କେୟାର ସେଣ୍ଟରରେ ଭର୍ତ୍ତି ହୋଇଥିଲେ, ତା ପରବର୍ତ୍ତୀ ସମୟରେ ସେଠାରେ ପ୍ରଥମେ କୋଭିଡ୍ ଟେଷ୍ଟ କରାଯାଇଥିଲା, ଟେଷ୍ଟ କଲା ପରେ ରିପୋର୍ଟ ଦିଆଯାଇଥିଲା, କିନ୍ତୁ କାଗଜପତ୍ରରେ ଯଦିଓ ସାଙ୍ଗେ ସାଙ୍ଗେ ରିପୋର୍ଟ ଦିଆଯାଇନଥିଲା, ମୌଖିକ ଭାବେ କୁହାଯାଇଥିଲା ନେଗେଟିଭ୍ ଆସିଛି ଆପଣଙ୍କ ପେସେଣ୍ଟକୁ, ଆପଣ କୌଣସି ଉପଖଣ୍ଡ ଚିକିତ୍ସାଳୟକୁ ନିଅନ୍ତୁ, ସେଠି ସଠିକ୍ ଭାବେ ଟ୍ରିଟମେଣ୍ଟ କରିହେବ। ତା ପରବର୍ତ୍ତୀ ସମୟରେ ସେଇ ବ୍ୟକ୍ତି ଜଣଙ୍କ ମହିଳା ଜଣଙ୍କୁ ଧରିକି ଆସିଥିଲେ ହିଞ୍ଜିଲିକାଠୁ ଉପଖଣ୍ଡ ମେଡିକାଲକୁ, ଯେତେବେଳେ ଆସିଥିଲେ ସେଇ ମହିଳା ଜଣଙ୍କ ବେଡ୍ରେ ଜଏନ୍ ହଉ ତାଙ୍କୁ କେବଳ ଯେଉଁ ସ୍ୱାସ୍ଥ୍ୟକର୍ମୀ ମାନେ ଅଛନ୍ତି ଅକ୍ସିଜେନ୍ ଲଗାଇଲେ, କିନ୍ତୁ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲେ ପରିବାର ଲୋକ ସେତେବେଳେ ତାଙ୍କୁ ଯେମିତିକି ଅଭିଯୋଗ ହୋଇଛି ସେତେବେଳେ ତାଙ୍କୁ କୁଆଡେ କୋଭିଡ୍ ରିପୋର୍ଟ ମଗାଗଲା, କିନ୍ତୁ କୋଭିଡ୍ ରିପୋର୍ଟ ସେ ଯେହେତୁ ଦେଖେଇ ପାରିଲେନି, ସେ କହିଲେ ମୋତେ ମୌଖିକ ଭାବେ ନେଗେଟିଭ୍ କହିଛନ୍ତି, କିନ୍ତୁ କୋଭିଡ୍ ରିପୋର୍ଟ ଆଣିଲେ ହିଁ ଟେଷ୍ଟ କରାଯିବ ବୋଲି ଡକ୍ଟର ମଧ୍ୟ ଜିଦ୍ ଧରିଲେ, ତ ୟାକୁ ନେଇକି ଯୁକ୍ତିତର୍କ ଆରମ୍ଭ ହେଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ଯେତେବେଳେ ରିପୋର୍ଟ ପାଇଁ ଡକ୍ଟର କହିଲେ ରିପୋର୍ଟ ଆଣିବା ପାଇଁ ବାହାରକୁ ଯାଇଛନ୍ତି, ସେ 30 to 45 minutes ଭିତରେ ରୋଗୀ ଜଣଙ୍କର ମଧ୍ୟ ଡେଥ୍ ହୋଇଗଲା। ତ ଏଠି କଥା ଆସୁଛି ଜଣେ ଜଣଙ୍କ ନାଁରେ କେତେବେଳେ ଅଭିଯୋଗ ଆଣେ ନା ଯେତେବେଳେ ସେ କିଛି ସମସ୍ୟାର ସମ୍ମୁଖୀନ ହୁଏ। ଏଠି ଜଣେ ଡକ୍ଟରଙ୍କ ଡକ୍ଟର ଯଦି ଆସୁ ଆସୁ ଭଲସେ ଟ୍ରିଟମେଣ୍ଟ ଦେଇଥାନ୍ତେ, ଯଦିଓ ମୃତ୍ୟୁ ହୋଇଥାନ୍ତା କି ନାହିଁ ତାହା ପରର କଥା, ଯଦି ଚିକିତ୍ସା ଉପଯୁକ୍ତ ମିଳିପାରିଥାନ୍ତା ତେବେ ନିଶ୍ଚିତ ଭାବେ ଲୋକମାନେ ଗ୍ରହଣୀୟ କରିଥାନ୍ତେ, ଲୋକମାନେ ଗୋଟେ ଡକ୍ଟରଙ୍କ ବିରୋଧରେ ଏଇଭଳି ଭାବରେ ସଙ୍ଗୀନ ଆରୋପ ପ୍ରତ୍ୟାରୋପ ଲଗେଇ ନଥାନ୍ତେ। ଏଠି କୋଉଠି ନା କୋଉଠି କିଛି ତ୍ରୁଟି ପରିଲକ୍ଷିତ ହେଉଛି, ଯାହାକୁ ନେଇକି ସେ ଲୋକମାନଙ୍କର ସେଇ ରୋଗୀ ସମ୍ପର୍କୀୟ ମାନଙ୍କର ଏଇଭଳି ଭାବରେ ଗୋଟେ ବ୍ୟବହାର ମଧ୍ୟ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଇଭଳି ଭାବରେ ସ୍ଥିତି ହେଉଛି ତେବେ ଗ୍ରାମାଞ୍ଚଳରେ କେମିତି ପରିସ୍ଥିତି ସୃଷ୍ଟି ହେଉଥିବ ନିଶ୍ଚିତ ଭାବେ ଗୋଟେ ପରିଲକ୍ଷିତ କରାଯାଇପାରେ। ଅନ୍ୟପଟେ ଡକ୍ଟରଙ୍କର ମଧ୍ୟ ଯେଉଁଭଳି ଭାବରେ ଏଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯେ ସେ ଲୋକ ସିରିୟସ୍ ଥିଲା, ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା, କିନ୍ତୁ ଯେତେବେଳେ ସିରିୟସ୍ ଥିଲା ସେଇ ରୋଗୀ ସମ୍ପର୍କୀୟ ମାନଙ୍କୁ ଡକ୍ଟର କହିବା କଥା ଯେ ଆପଣଙ୍କର ପେସେଣ୍ଟ ସିରିୟସ୍ ଅଛି, ଅକ୍ସିଜେନ୍ ଏତିକି ସମୟ ଦିଆହବ, ତାପରେ ଏଇ ଟ୍ରିଟମେଣ୍ଟ ଚାଲିବ, ଏଇ ଟ୍ରିଟମେଣ୍ଟ ହବ, କିନ୍ତୁ ଡକ୍ଟର ଯେତେବେଳେ ରୋଗୀ ସମ୍ପର୍କୀୟ ଡକ୍ଟରଙ୍କୁ କହିଥିଲେ ସବୁ କଥା ମୌଖିକ ଭାବେ ନେଗେଟିଭ ମଧ୍ୟ କହିଥିଲେ, କିନ୍ତୁ ସେତେବେଳେ କୌଣସି ଡକ୍ଟର ମଧ୍ୟ ଟ୍ରିଟମେଣ୍ଟ କରିବା ପାଇଁ ଆସିନଥିଲେ ବୋଲି ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି ସେଇ ରୋଗୀ ସମ୍ପର୍କୀୟ। ତ କୋଉଠି ନା କୋଉଠି ଏଠି ଡକ୍ଟରଙ୍କର ହୁଏତ ସହଯୋଗିତା ରହିଲା ନାହିଁ, ଯାହାକୁ ନେଇକି ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ପୀତାମ୍ବର, ଏଠି ଆଉ ଗୋଟେ କଥା ଆସୁଛି ଯେ ଡାକ୍ତର ତ ଏଠାରେ ପ୍ରତିକ୍ରିୟା ଦେଉଛନ୍ତି ଯେ ଉପଯୁକ୍ତ ଚିକିତ୍ସା ତାଙ୍କୁ ଦିଆଯାଇଛି, ଅର୍ଥାତ୍ ତ୍ୱରିତ ଭାବେ ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କୁ ଅକ୍ସିଜେନ୍ ଦିଆଯାଇଛି, ତ ଏଠାରେ ମେଡିକାଲ କର୍ତ୍ତୃପକ୍ଷଙ୍କର କ'ଣ ଦାୟିତ୍ୱ ଥିଲା ଯେ କେବଳ ଅକ୍ସିଜେନ୍ ଦେଇଛୁ ବସିଯିବେ? ମାଧୁରୀ, ସେଇ କଥା ହିଁ, ଯେତେବେଳେ କି ଅକ୍ସିଜେନ୍ଟା ଦିଆଯାଏ, ଅକ୍ସିଜେନ୍ଟା ଡକ୍ଟର ମାନେ ଦିଅନ୍ତିନି, ମେଡିକାଲର ସ୍ୱାସ୍ଥ୍ୟ କର୍ମୀ ମାନେ ଯୋଉମାନେ ଅଛନ୍ତି
ନର୍ସ ମାନେ ଅଛନ୍ତି ସେମାନେ ମଧ୍ୟ ଦେଇପାରନ୍ତି। ଯେତେବେଳେ ଅକ୍ସିଜେନ ନେବାରେ ଯେହେତୁ ଜଳୀୟ ଅଂଶ ତାଙ୍କର କମିଯାଇଥିଲା, ପରିବାର ଲୋକ ଯେମିତି କହୁଛନ୍ତି ଅକ୍ସିଜେନ ନେବାରେ ଯେ ତାଙ୍କୁ ସହାୟକ ହେଲେ ସ୍ୱାସ୍ଥ୍ୟକର୍ମୀ ମାନେ, କିନ୍ତୁ ଅଧିକ ଟ୍ରିଟମେଣ୍ଟ ପାଇଁ ଯେତେବେଳେ ସେ ଡକ୍ଟରଙ୍କ ନିକଟକୁ ଯାଇଥିଲେ, ଡକ୍ଟର ଏଇ କଥା କହିଥିଲେ ଯେ ଆପଣ କୋଭିଡ ରିପୋର୍ଟ ଆଣନ୍ତୁ। ଯଦି ଜଣେ ରୋଗୀ ଆସିଛନ୍ତି ତେବେ ତାଙ୍କୁ କଣ ହୋଇଛି ପ୍ରଥମେ ଡକ୍ଟର ଦେଖିବା ନିହାତି ଦରକାର, କିନ୍ତୁ ସେହି ସମୟରେ ଯେତେବେଳେ କୋଭିଡ ରିପୋର୍ଟ ମଗାଯାଉଛି ତା ପରବର୍ତ୍ତୀ ସମୟରେ ଯଦିଓ କୋଭିଡ ରିପୋର୍ଟ ସେ ମୌଖିକ ଭାବେ ନେଗେଟିଭ କହୁଛନ୍ତି, ହୁଏତ ଡକ୍ଟରଙ୍କ ସୋର୍ସେ ଭୁଲରୁ ଡକ୍ଟର ମଧ୍ୟ ଆଲୋଚନା କରିପାରନ୍ତି କୋଭିଡ କେୟାର ସେଣ୍ଟର ସହିତ, ଏଇ ରୋଗୀ ଆସିଛନ୍ତି ଆକୁ କେମିତି ରିପୋର୍ଟ ଦେଇନାହାନ୍ତି, ମୌଖିକ ଭାବେ ନେଗେଟିଭ କହୁଛନ୍ତି, ତ ତାପରେ ସେଇ ଆଲୋଚନା ପରେ ମଧ୍ୟ ଟ୍ରିଟମେଣ୍ଟ ହୋଇପାରନ୍ତା। କିନ୍ତୁ ଏଠି ନିଶ୍ଚିତ ଭାବେ କହିପାରିବା ଯେତେବେଳେ କି ଡକ୍ଟର ଜଣଙ୍କ କହୁଛନ୍ତି ଯେ ପେସେଣ୍ଟ ସିରିୟସ ଥିଲା, ଯଦି ସିରିୟସ ଥିଲା ସେତେବେଳେ ରୋଗୀ ସମ୍ପର୍କୀୟ ମାନଙ୍କୁ କାହିଁକି କୁହାଗଲାନି ପେସେଣ୍ଟ ଜଣଙ୍କ ସିରିୟସ ଅଛନ୍ତି, ଆପଣ ଆଉ କୋଉଠିକି ରେଫର କରନ୍ତୁ ବା ଏତିକି ସମୟ ଅକ୍ସିଜେନ ଦେଇସାରିଲା ପରେ ଚିକିତ୍ସା ଚାଲିବ, ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଡକ୍ଟର। ଡକ୍ଟର ତାଙ୍କର କେବଳ ଏଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି, ଅନ୍ୟପଟେ ରୋଗୀ ସମ୍ପର୍କୀୟ ମାନେ ଜଣେ ଡକ୍ଟରଙ୍କ ବିରୋଧରେ ଏଇଭଳି ଭାବରେ କେବେ ବି ଅସନ୍ତୋଷ ଆଣିବେନି, ଯାହା କିଛି ବି ହେଲେ ମଧ୍ୟ ତ୍ରୁଟି ପରିଲେଖି ଦେଖିଛନ୍ତି, ଯାହାକୁ ନେଇକି ମଧ୍ୟ ଅସନ୍ତୋଷ ଦେଖାଯାଇଛି। ମାଧୁରୀ ନିହାତି ଭାବେ ଇଏ ଚିତ୍ର ଆଜିର ନୁହେଁ, କାହିଁକି ନା ୟା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇଛୁ ମୟୂରଭଞ୍ଜ ସାରସକଣା କଥା କୁହନ୍ତୁ, ବଲାଙ୍ଗୀର କଟାବାଞ୍ଚି କଥା କୁହନ୍ତୁ, ବା ଜଣେ ଯୁବ ଇଞ୍ଜିନିୟରଙ୍କର କିଭଳି ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଲା, ଆଉ ଆଜି ଏ ଚିତ୍ର ଆସୁଛି ବ୍ରହ୍ମପୁର ଗଞ୍ଜାମରୁ ଆସୁଛି ଏ ଚିତ୍ର, ଯେ ଜଣେ ଚିକିତ୍ସା ଅବହେଳାରୁ କିଭଳି ଗୋଟିଏ ରୋଗୀର ଜୀବନ ଚାଲିଗଲା, କିନ୍ତୁ ଏଠାରେ ଡାକ୍ତର କହୁଛନ୍ତି ଯେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇଛି, ତ କେଉଁଠି ନା କେଉଁଠି ଏଠାରେ କୋଭିଡ ପରିଚାଳନା କିଭଳି ଚାଲିଛି ଆମ ରାଜ୍ୟରେ ତାହା ହିଁ ପରିଲକ୍ଷିତ ହୋଇଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, କରୋନା ସଙ୍କଟ ସମୟରେ ହସ୍ପିଟାଲ ଗୁଡ଼ିକରେ ନିଆଁ ଲାଗୁଛି ଏବଂ ଇଏ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ସକାଳୁ ଥାନେର ପ୍ରାଇମ କ୍ରିଟିକ କେୟାର ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି, ଏଥିରେ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଭୋର 3:40ରେ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା, ଏହାପରେ ରୋଗୀମାନଙ୍କୁ ତୁରନ୍ତ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ସ୍ଥାନାନ୍ତର ବେଳେ 4 ରୋଗୀଙ୍କର ମୃତ୍ୟୁ ହୋଇଛି। ଦମକଳ ବାହିନୀ ପହଞ୍ଚି ନିଆଁ ଲିଭା କାମ କରିଛି। ଏହା ପୂର୍ବରୁ ମୁମ୍ବାଇ ନିକଟବର୍ତ୍ତୀ ବିରାର ସ୍ଥିତ ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ନିଆଁ ଲାଗି 14 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଥାନେ ପ୍ରାଇମ କ୍ରିଟିକ କେୟାର ହସ୍ପିଟାଲରେ ଆଜି କେଉଁ କାରଣରୁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠାରୁ ଆରମ୍ଭ ହେବ ଅନ୍ଲାଇନ୍ ପଞ୍ଜୀକରଣ। ଏହି ପର୍ଯ୍ୟାୟରେ ଓଡ଼ିଶାରେ ପ୍ରାୟ 2 କୋଟି ଯୁବବର୍ଗଙ୍କୁ କରୋନା ଟିକା ଦେବାକୁ ଲକ୍ଷ୍ୟ ଥିବାବେଳେ ଦେଶରେ ଏହି ବର୍ଗରେ ଅଛନ୍ତି ପ୍ରାୟ 65 କୋଟି। ମେ 1 ଆରମ୍ଭ ହେଉଥିବା ଟିକାକରଣରେ 18-84 ବର୍ଷ ମଧ୍ୟରେ ଯୁବବର୍ଗଙ୍କୁ ସାମିଲ କରାଯାଇଛି, ତେଣୁ ପୂର୍ବ 2 ପର୍ଯ୍ୟାୟ ଅପେକ୍ଷା ଏହି ପର୍ଯ୍ୟାୟରେ ବହୁ ଅଧିକ ଲୋକଙ୍କ ଟିକାକରଣ ହେବ, ଆଉ ଠିକ୍ ଏତିକି ବେଳେ ଟିକାକରଣରେ ବିଳମ୍ବ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ବର୍ତ୍ତମାନ ପାଇଁ ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛୁ, ନମସ୍କାର।